କିଏ ହେବ ନ ସେ ହଗୁରା ଯୋଉ ନେଇ ପଳେଇ ଯିବେ ସେଟୁ ନେଇ ପଳେଇ ତୁ ଜାଣିନୁ ସେଟା ତଳ ମୁହାଁ କାଙ୍କ ସବୁ ସେଟା ସବୁ ଜାଣିଛି ଆଉ ଛାଡ ସେ କଥା ଛାଡ ଯିବା ଆମ ଛାଡ ବସିବା ଆଏ ଗଭର୍ଣ୍ଣମେଣ୍ଟ ତ ଆମ ମିଡିଲ କ୍ଲାସ ଲୋକ ବନଉନି ଆଉ ଲାଟିନ୍ ଆପ୍ଲାଏ କରିଥିଲୁ ଗଲାନି ନ କରୁ ଆମେ ଫାଙ୍କାରେ ବସିବା ସୁଲସିଲା ପବନ ଦଉଛି ପୁରା ବଢିଆ ଲାଗିବ ଟିକେ ଗୁଣ୍ଡି ଦେଲୁ ଯିବା ସେ ବୁଦା ଏଇଠି ଆମର ଅଛି ପୁରା ବୁଦାରେ ବସିବା ଫାଙ୍କାରେ ବଢିଆ ଲାଗିବ ଏତିକି ମାନେ ମୁଁ ଗାଧେଇ ପଡିବି ଡହରା ମୁଁ ଏଇଠି ବଜାଉଛି ତୁ ସେଇଠି ପଳା ପେଣ୍ଟଟା କୋଉଠି ଥୋଇ ଯାବେ ଏଇଠି ଥୋଇ ଦେଉନୁ ଆମ ଗାଁରେ ତୋର ଜାଣିଛୁ ପେଣ୍ଟ ବି ନେଇଯିବେ ଛାଡ ତା ଖରା ତ ହଉଛି ମୁଣ୍ଡରେ ଦେଇ ଯିବା ଆଉ ହଉ ଚାଲ ମୋ ଜୋର ଝାଡ ଲାଗିଲାନି ତୁ ସେଇଠି ଯାଉଛି ମୁଁ ଯାଉଛି ଭିତରକୁ ତୁ ସିଆଡେ ପଳା जल्दी आसन जल्दी आसन जल्दी आसन एति जन परिवेश प्रदूषण करछन झाडा बसी के फोन कर देला ए मु फोन करती ए झाडा भी शांति रे बसै दो कोठी से सर एठी तमे दा अरे ठीक यस सर ए उठाओ लो कौन भाई अरे सेठी भाई देखु न कोन लेखा आइछि पढ़िबा न ना पढ़ी न देबे ଆମେ ତ ମୂର୍ଖ ଲୋକ ଆମେ ପଢା ଜାଣିନୁ अरे एठी लेखा आइछि जदी केई खोला स्थान रे मलत्याग करंदी ताले 5000 10000 फाइन तुमको भरिया पड़िबो चलो 5000 फाइन ओ नो चलो आउ कथा ताठी नहीं पूरा झाड़ा अनारे चलो नहीं नहीं चलो ए आरो चलो गाड़ी चलो चलो बस तुम कथा हाजत रे बुझा बस बस जो झाड़ा सर बसले जगह में रविंद्र पांडे सर ये देखे जो ना भाई की आसो अरे ये कौन ए दिन पर झाड़ा लेकिन ओधा झाड़ा होगी पुलिस हमको उठे नहीं गला भाई लाइन पे किसी नहीं मौसम में जल्दी बाहर कराई और ठीक है तुम ପାଇଁ ମୁଁ କିଛି करପାରିବି तुम ପାଇଁ कोर्ट कोचे जते जा टका खर्च हो जते जा असुविधा ଧାଡ଼ି ଶୀଘ୍ର ठीक କିଛି नहीं आगे शीघ्र हां आसुची रे हां दे भाई हेलो हाँ गोटे केस लगी जाऊँ अदालत कार्यक्रम आरंभ करा हेलो अरे हाजिर हो हविलदार पांडु यस सर अदालत को नहीं कैसा
ଯାହା କହିବି ମିଛ କହିବି ସରି ସତ କହିବି ମିଠାଜି ଶପଥ କରିଦଉଛି ଯାହା କରୁ ସତ କରିବୁ ମିଠାଜି ଶପଥ କରିଦଉ ଯାହା କରୁ ସତ କରିବୁ ଗୁଡ୍ ଆଫ୍ଟରନୁନ୍ ସାର୍ ସାର୍ ଏ ଯେଉଁ ଘୋଷିରେ ଅଛନ୍ତି ଘଟଣାରେ ବହୁତ ଜଘନ୍ୟ ଅପରାଧ ଅଛି ସେମାନେ ମଧ୍ୟ ଜାଣିନାହାନ୍ତି ପବ୍ଲିକ ଏରିଆରେ ଝାଡ଼ା ବସିଲେ 14 ବର୍ଷ ଜେଲ୍ ହେଇପାରିବ ଆଉ କ୍ୟାରିୟର ନଷ୍ଟ ହେବ ସେ ଯେହେତୁ ଏ ନିୟମ ଉଲ୍ଲଂଘନ କରୁଛନ୍ତି ତେଣୁକରି ଏ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଯେମିତି ଆଗକୁ ଆଙ୍କ ପରେ ଆଉ ଚେଷ୍ଟା କରିବେନି ଖୋଲା ପଡ଼ିଆରେ ଝାଡ଼ା ବସିବା ସରକାର ଆଜିକାଲି କେତେ ପ୍ରକାର ସୁବିଧା କରୁଛନ୍ତି ବାଥରୁମ୍ କରୁଛନ୍ତି ଲାଟ୍ରିନ୍ କରୁଛନ୍ତି ଏମାନେ ତାକୁ ଖାତିର ନ କରି ଗାଁରେ ବୋର୍ଡ ମରା ସରିଲା ପରେ ଏମାନେ ଯାଇକି ଜବରଦସ୍ତି ନେଇକି ସେ ଝାଡ଼ା ଫାଡ଼ା ବସି ଗାଁର ପରିବେଶ ନଷ୍ଟ କରୁଛନ୍ତି ଏଥିରେ ଗାଁ ଲୋକ ରୋଗରେ ପଡ଼ିବେ ତେଣୁକରି ଆକୁ କଠୋର ଦଣ୍ଡ ଦିଆଯାଉ ଆପରେ ଯେମିତି କେହି ଚେଷ୍ଟା କରିବେନି ବାହାରେ ଝାଡ଼ା ବସିବା ପାଇଁ ଏଥିପାଇଁ ରହୁଛି ଆମ ସପକ୍ଷରେ ଲଢ଼ିବା ପାଇଁ କୌଣସି ଓକିଲ ଅଛନ୍ତି କି? ନା ସାର୍ ଆମେ ତ ଗରିବ ଲୋକ ଆମର ଖାଇବା ପଇସା ନାହିଁ ଆମେ ପଇସା କୋଉଠି ଦେଇକି ଓକିଲ ଭାଇ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନାଳୁଆ ଓ ବାଳୁଆକୁ ଧାରା 1212 ଅନୁସାରେ 14 ବର୍ଷର ସଶ୍ରମ କାରାଦଣ୍ଡ ଦିଆଗଲା। କିଛି କହିବାର ଅଛି ଅଦାଲତର କାଠଗଡ଼ରେ ବସି କୁହନ୍ତୁ। ସାର୍ ନାଳୁଆ ଲୋକ ଭାଇ ବାଳୁଆ ତା ସାଙ୍ଗ ସାର୍ ଆମେ ହେଲୁ ମଣିଗୁଣ୍ଡିଆ ଲୋକ ନା ଆମେ ଧନୀ ନା ଆମେ ଗରିବ ସାର୍ ସରକାର ଆମ ମିଡିଲ କ୍ଲାସ ଲୋକଙ୍କ ପାଇଁ କିଛି ବି ସୁବିଧା କି ଯୋଜନା ଯୋଗାଇ ଦେଇ ପାରୁନାହିଁ ଯେତିକି ବି ସାର୍ ଯୋଉ ସୁବିଧା ମିଳୁଛି ତାକୁ ଆମ ଗାଁର କିଛି ବାଇଆ ଲୋକମାନେ ଖାଇ ଦେଉଛନ୍ତି ସେ ପଇସା ସାର୍ ମୋର ଯେ ଜବ୍ ପୋଲିସ କି କହିକି ରାତି 11ଟାରେ ପଣ୍ଡୁଆ ବେଳକୁ ଛାଡ଼ା ଯାଉଛନ୍ତି ସାର୍ ଯଦି ଆପଣ କୁହନ୍ତୁ ଯଦି ତାକୁ କେବେ ସାପ କାମୁଡ଼ି ଦିଏ ଆମେ ଦି ଭାଇ କ'ଣ କରିବୁ ଆମ ଘରେ ଚଳେଇଲା ଲୋକ ସେ ଗୋଟିଏ ଆମେ ତ ଦି ଭାଇ ଖାଇବି ଗଣ୍ଡି ମେଲେଇ ଘରେ ଶୋଉଛୁ ଯଦି ମୋ ଜେଜେର କିଛି ଅସୁବିଧା ହେଇଯାଏ ଯୋଉ ପଇସା ପାଇଖାନା ପାଇଁ ଯୋଉ ପଇସା ବାୟା ମାନଙ୍କ ଦ୍ୱାରା ଆମ ପାଖକୁ ପହଞ୍ଚାଯାଉ ସେ ପଇସା ଆମ ପାଖରେ ପହଞ୍ଚି ପାରୁଛି ଯଦି ସେ ପଇସା ଆମ ପାଖରେ ପହଞ୍ଚି ପାରନ୍ତା ଡାଇରେକ୍ଟ ତାହେଲେ ତ ଆମେ ପାଇଖାନା ତିଆରି କରି ଲାଟ୍ରିନ୍ ୟୁଜ୍ କରନ୍ତୁ ଆମେ ବାହାରକୁ କ'ଣ ପାଇଁ ଯାଆନ୍ତି ପଡ଼ିଆରେ କ'ଣ ପାଇଁ ବୁଝନ୍ତୁ ସାର୍ ଆମ ଦ୍ୱାରା ଟିକେ ବୁଝନ୍ତୁ ମୁଁ ଏତିକି କହୁଛି ଆଉ କିଛି କହିପାରିବିନି ଆପଣ ଯାହା କରିବେ ଦାସିଆ ବାବୁ ତମେ ମୋ ଆଖିରୁ ଆଜି ଚଷମା ଖୋଲିଦେଲ ଏମାନଙ୍କୁ ପାଇଖାନା କରିବା ପାଇଁ ପଇସା ଦିଆଯାଉ ଏମାନେ ପାଇଖାନା ହେଲା ସତ୍ତ୍ୱେ ଯଦି ବାହାରକୁ ଜାଗା ଗଲେ ଏମାନଙ୍କୁ ଫାଶୀ କୋର୍ଟରେ ମୁଁ ଝୁଲେଇ ଦେବି। ଥ୍ୟାଙ୍କ ୟୁ ସାର୍ ଆରେ ଖୋଲରେ ଅଦା ଧାରା ଭାଇ अबे सेक्टर केस वाला जाऊं क्या नहीं केस एटी बसु कोन रे जदी आपको वीडियो की ଭଲ ଲାଗିଥାଏ लाइक